सो फ्रेंड्स आज भिडियो आम मैंने कथा जे वर्तमान समय में जदि आपधार कलेक्शन करने को चाहते कि आधार को अपडेट करने को चाहते नुआ आधार कार्ड तैयारी करने को चाहते आपण मानक आधार ऑपरेटर कि सुपरवाइजर होगा पड़ता है जो कि आपँक गोटे एग्जाम क्लीयर करने को पड़ता है जहाँकि UIDAI पक्ष कंडक्ट कर सो रिसेंटली मुझे आवेदन करी तो आज भिडियो देखा जे आपार आवेदन प्रोसेस केमी कम्प्लीट करेंगे जदि आपका समय आधार रे सुपरवाइजर किंबा ऑपरेटर रे सर्टिफिकेट पाइबा चाहूंती ताहले कौन रही आवेदन रो फुल प्रोसेस तो सबकि आज भिडियो में कथा हवा सो भिडियो को एंड पर्यंत निहाती भाव में देखु कथा हवा ये आधार ऑपरेटर सुपरवाइजर होगापी आपर कौन मिनिमम एलिजिबिलिटी क्राइटेरिया रही जहाँकि आपर रहा निहाती जरूरी तो देखो जिते बड़े भी आप आधार ऑपरेटर होगापी आवेदन करेंगे एग्जामिनेशन आवेदन करेंगे तो मिनिमम आपण बयस 18 रु अधिक होता कथा ता छड़ा आपण मान आधार कार्ड में बेसिकली आप मोबाइल नंबर लिंक रहा कथा ता छड़ा मिनिमम आपण मानक 6 मास पूर्वर फोटो जहाँकि आपणकर फेस आधार कार्ड रे अपडेट होता कथा जदि आपंकर बहुत पूर्वर फोटो अच्छी ताहा बेसिकली एक्सेप्ट करा ना आपण को लेटेस्ट फोटो ही आधार कार्ड रे अपडेट करने पड़ बास एति ध्यान दिंतु आपण मानकर बेसिक इनफर्मेसन आप सबमिट करके आवेदन करेंगे तो चलत देखा एथपाई कमी रही आवेदन प्रोसेस तो आवेदन करने मुझे देखो आपको यही PDF टी डेस्क्रिप्सन भी देसी आप चाहिए डायरेक्ट डेस्क्रिप्सन रू PDF को आसीपारे तो एठार बेसिकली आपको ए टू जेड पूरा पूरी इनफर्मेसन प्रोभाइड करमी आपड़ आधार एग्जामिनेशन पाई आवेदन करें तो मुझे फास्ट आपको कहीदे आपण को फास्ट आपर जो आधार XML फाइल बा ऑफलाइन EKYC रो जो फाइल टी रही था से फाइल को UIDAI रो ऑफिशियल वेबसाइट रू डाउनलोड करने को पड़े ता जरूरी अटे तो केमी करेंगे मुझक देखे दूची तो बेसिकली एठार गोटे आपको लिंक मिल जाऊँगी तो ये लिंक में डायरेक्ट आपको क्लिक करेंगे तो एठार यार मुझे डिस्क्रिप्शन भी लिंक देखिए आप डायरेक्ट क्लिक करेंगे तो एठार क्लिक कलापर देखिपे UIDAI रो ऑफिशियल वेबसाइट को रिडायरेक्ट करदेव तो एठार आपण मानक आधार पेपरलेस ऑफलाइन EKYC फाइल को डाउनलोड करार अच्छे तो एपाय आप तले देखूँ आधार नंबर ऑप्शन कहूँ तो एठार आधार नंबर देते आपणकर जहाँ भी सिक्यूरीटी कोड देखिए जमी सेंड OTP करदे आपण मोबाइल को OTP चली आस OTP द्वारा यह ऑथेंटिकेट आपे तेरे बिफोर आप ऑथेंटिकेट करूँ एठार देखूँ गोटे आपण को शेयर कोड सिलेक्ट करार ऑप्शन कौन ताकि जो भी फाइल टी डाउनलोड हे ता पासवर्ड प्रोटेक्टेड थी तो आपण मानक जहाँ भी पिन दौंती से पिन एंटर कलापर ही फाइल टी ओपन हो पार तो सिंपली एपणकर हिसाब से गोटे पिन आपण क्रिएट कर दिंतु तो यार 4 डिजिट पिन क्रिएट मुझे तापर एठार जो आम मोबाइल को OTP आसी से OTP को आपको एंटर करार अच्छी आ एंटर करके सिंपली डाउनलोड क्लिक कर दिंतु तापर देखु गोटे जिप फाइल आपण मान PC रे डाउनलोड हो तो आपण मैंने एबेका समय डेस्कटॉप रे सेव कर दिंतु एवं आसला आम नेक्स्ट प्रोसेस जो थे कि आम पूरा पूरी आवेदन प्रोसेस जानवा तो आवेदन करने आपको तले आउ गोटे लिंक दि जाइए देखिपे UIDAI.NSEIT.exams.com तो यही वेबसाइट को आपण मानक जीवाक पड़े तो एठार डायरेक्ट क्लिक करके पहुँची पारे तो यह हूँ ऑफिशियल वेबसाइट रो इंटरफेस तो एठार आपण मानक फर्स्ट न्यू रजिस्ट्रेशन करने को पड़े तो एठार आपको ऑप्शन गोटे मिलू क्रिएट न्यू यूजर तेरे बिफोर आपदन करूँ ए देखिपे कैंडिडेट इंस्ट्रक्शन सबकि इनफर्मेसन एठार प्रोभाइड करा भी रिक्वायर्ड डॉक्यूमेंट रही जहाँ भी आपर रिक्वायर्ड एलिजिबिलिटी क्राइटेरिया रही जहाँ भी आपर रूल रेगुलेशन रही सबकि आपारे छड़ा आपण मैंने चाहिए UIDAI जो क्वेश्चन आसी था क्वेश्चन रे PDF काढ़ी पारे तो निहाती भाव में आप फास्ट यही वेबसाइट रे चेक करें यही सब डिटेल्स तो ये चलतु देखा रजिस्ट्रेशन प्रोसेस तो रजिस्ट्रेशन करने फास्ट आपको क्रिएट न्यू यूजर रे क्लिक करार अच्छी आपण मानक जो आपणकर ऑफलाइन रो जो आप जिप फाइल टे डाउनलोड करते बेसिकली एठार अपलोड करेबार अच्छी तो ये मुझे सिलेक्ट करदे देखु तापर एठार अपलोड ऑप्शन आसूची सिंपली मुझे क्लिक करी अपलोड ऑप्शन रे क्लिक कलापर एठार आपण मानक देखो अपलोड हो
ତାପରେ ଏଠାରେ ଆମର ଯେଉଁ ସେୟାର କୋଡ଼ ଯାହାକି ଆମେମାନେ ଡାଉନଲୋଡ଼ କରିବା ପୂର୍ବରୁ ଗୋଟେ 4 ଡିଜିଟ୍ର ପିନ୍ ଦେଇଥିଲା, ସେଇ ପିନ୍କୁ ଏଠାରେ ଏଣ୍ଟର କରିଦେବାର ଅଛି। ତ ବେସିକାଲି ଏଠାରେ ଏଣ୍ଟର କରିକି ଆପଣମାନଙ୍କୁ ଏକ୍ସଟ୍ରାକ୍ଟରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଡାଟା ଏକ୍ସଟ୍ରାକ୍ଟେଡ୍ ସକ୍ସେସଫୁଲି ହୋଇଯାଇଛି। ତାପରେ ଆପଣମାନଙ୍କୁ ଏଠାରେ ନିଜର ମୋବାଇଲ ନମ୍ବର ଦେବାର ଅଛି ଯାହାକି ଆଧାର କାର୍ଡ଼ ସହିତ ଲିଙ୍କ ଥିବ। ତ ଏଥିରେ ବେସିକାଲି ମୁଁ ମୋବାଇଲ ନମ୍ବର ଦେଇଦେଉଛି ଆଉ ଭ୍ୟାଲିଡେଟ୍ କରିଦେଉଛି। ତ ଭ୍ୟାଲିଡେଟ୍ କରିବା ପାଇଁ ଆପଣଙ୍କର ରେଜିଷ୍ଟର୍ ମୋବାଇଲକୁ OTP ଚାଲିଯିବ। OTPକୁ ଏଠାରେ ଏଣ୍ଟର କରିଦେବେ ଆଉ ଭ୍ୟାଲିଡେଟ୍ OTP କରିଦେବେ। ତାପରେ ଆପଣଙ୍କର ଡିକ୍ଲାରେସନ୍ ଯାହା ବି ରହିଛି ଡିକ୍ଲାରେସନ୍କୁ ଟିକ୍ କରିଦେବେ ଆଉ ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଇମେଲ୍ ଆଇଡ଼ି ଦେବାର ଅଛି। ତ ଇମେଲ୍ ଆଇଡ଼ି ଦେଲା ପରେ ଆପଣମାନଙ୍କୁ ଶୋ XML କଣ୍ଟେଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖିବେ ଏଠାରେ ଆପଣଙ୍କର ନା, ଆପଣଙ୍କର DOB ବା ଡେଟ୍ ଅଫ୍ ବାର୍ଥ, ତା ସହିତ ମେଇ, ଆପଣଙ୍କର ଜେଣ୍ଡର ଆଉ ଏଠାରେ ଫଟୋ ଶୋ କରିଦେବ। ତ ସିମ୍ପଲି ଆପଣଙ୍କୁ ତାହା କନଫର୍ମ କରିଦେବାକୁ ପଡ଼ିବ। କନଫର୍ମ କଲା ପରେ ଆପଣ ଦେଖିପାରୁଥିବେ ଆମର ରେଜିଷ୍ଟ୍ରେସନ୍ଟି କନଫର୍ମ ହୋଇଯାଇଛି ଆଉ ଆମକୁ ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼ ମିଳିଯାଇଛି। ତେବେ ଏଇ ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼କୁ ଆପଣଙ୍କୁ ନୋଟ୍ କରି ରଖିବାର ଅଛି। ତାପରେ ଆମେମାନେ ନେକ୍ସଟ ପ୍ରୋସେସ୍ଟି ଦେଖିବା। ତ ଏବେ ଆମକୁ କରିବାକୁ ପଡ଼ିବ ଲଗ୍ଇନ୍। ତ ଏଠାରେ ହିଁ ଅପସନ୍ ମିଳିଯାଉଛି କ୍ଲିକ୍ ହିୟର୍ ଟୁ ଲଗ୍ଇନ୍। ତ ସିମ୍ପଲି ଆପଣଙ୍କୁ ଏଠାରେ କ୍ଲିକ୍ କରିବେ। ତ ଏଠାରେ ଆପଣମାନଙ୍କର ଯେଉଁ ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼ ଆସୁଛି ତାହା ବେସିକାଲି ଆପଣ ଏଣ୍ଟର କରିଦିଅନ୍ତୁ। ତାପରେ ସାଇନ୍ ଇନ୍ ଯେମିତି କରୁଛନ୍ତି ଆପଣମାନଙ୍କର ଲଗ୍ଇନ୍ ହୋଇଯିବ। ତ ଏଠାରେ ଫାର୍ଷ୍ଟ ଗୋଟେ ପପ୍ଅପ୍ ମେସେଜ୍ ଆସିବ ଯେ ଆପଣମାନଙ୍କୁ ପାସୱାର୍ଡ଼ ଚେଞ୍ଜ କରନ୍ତୁ, ମାନେ ଏବେକା ସମୟରେ ଯେଉଁ ପୁରୁଣା ପାସୱାର୍ଡ଼ ଅଛି ବା ସିଷ୍ଟମ୍ ଜେନେରେଟର୍ ପାସୱାର୍ଡ଼ ଅଛି ତାହାକୁ ଚେଞ୍ଜ କରିବାକୁ କୁହାଯାଉଛି। ତ ଆପଣମାନଙ୍କୁ ଏଠାରେ ପୁରୁଣା ପାସୱାର୍ଡ଼ ଦେବାର ଅଛି। ତାପରେ ଆପଣ ନୂଆ ପାସୱାର୍ଡ଼ ଯାହା ବି ଦେବାକୁ ଚାହୁଁଛନ୍ତି ନିଜ ଇଚ୍ଛାରେ ନିଜ ହିସାବରେ ଆପଣ ଏଠାରେ ଦେଇପାରିବେ। ତାପରେ ଗୋଟେ ସିକ୍ୟୁରିଟି କ୍ୱେଶ୍ଚିନ୍ ଏଠାରେ ମୋଷ୍ଟଲି କ୍ୱେଶ୍ଚିନ୍ ଆସି କରିଥାଏ। ତ ଏଥିରେ ବେସିକାଲି ଆପଣଙ୍କର ଗୋଟେ ଏଇ ଭିତରୁ ଗୋଟେ କ୍ୱେଶ୍ଚିନ୍ ଆପଣ ପିକ୍ କରିନିଅନ୍ତୁ ଆଉ ତାହାର ଆନ୍ସର୍ ଯାହା ବି ଅଛି ତାହା ବେସିକାଲି ଆପଣ ଦେଇଦିଅନ୍ତୁ। ତାପରେ ଚେଞ୍ଜ ପାସୱାର୍ଡ଼ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ଆମର ପାସୱାର୍ଡ଼ଟି ଚେଞ୍ଜ ସକ୍ସେସଫୁଲି ହୋଇଯାଇଛି। ଏବେ ଆସିବ ଆମର ନେକ୍ସଟ ପ୍ରୋସେସ୍। ତ ନେକ୍ସଟ ପ୍ରୋସେସ୍ ପାଇଁ ଆପଣଙ୍କୁ ତଳକୁ ଆସିଯିବାର ଅଛି ଆଉ ଏଠାରେ ଯେଉଁ ଡିକ୍ଲାରେସନ୍ ଅଛି ସେଠାରେ ଟିକ୍ କରିକି ଆପଣମାନଙ୍କୁ କଣ୍ଟିନ୍ୟୁ କରିଦେବାର ଅଛି। ତ ଦେଖନ୍ତୁ ଏବେ ଆମର ଆପ୍ଲିକେସନ୍ ପେଜ୍ଟି ଆସିଯାଇଛି ଯେଉଁଥିରେ କି ଆମର ବେସିକ୍ ଇନଫର୍ମେସନ୍ ପର୍ସନାଲ୍ ଇନଫର୍ମେସନ୍ ଆମକୁ ଦେବାର ଅଛି। ତ ବେସିକ୍ରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ତାହା ଦେଇଦିଅନ୍ତୁ। ତ ହାୟର ଏଜୁକେସନାଲ ଆପଣଙ୍କର ହାୟର କ୍ୱାଲିଫିକେସନ୍ ଯାହା ବି ରହିଛି ତାହା ଆପଣ ସିଲେକ୍ଟ କରିପାରିବେ। ତାପରେ ନେକ୍ସଟ ରହିଲା ଆପଣମାନଙ୍କର ଏକ୍ଜାମିନେସନ୍ ଲେଭେଲ୍। ତ ଆପଣ କେଉଁ ଏକ୍ଜାମିନେସନ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି? ତ ଏଠାରେ ଆପଣମାନଙ୍କର UIDI ସାର୍ଟିଫିକେସନ୍ ଫର୍ ଅପରେଟର୍ ଆର୍ ସୁପରଭାଇଜର୍ ଯାହାକି UIDI ବା ଆଧାର କାମ ପାଇଁ ୟୁଜ୍ କରାଯାଇଥାଏ। ତାପରେ ଅପରେଟର୍ ଚାଇଲ୍ଡ ଏନ୍ରୋଲମେଣ୍ଟ ଲାଇଟ୍ କ୍ଲାଇଣ୍ଟ, ତ ଏହା ବେସିକାଲି ଅନ୍ୟ କାମରେ ୟୁଜ୍ ହେବ। ତ ତାହା ଆପଣ ଇଗ୍ନୋର କରନ୍ତୁ, ଫାର୍ଷ୍ଟ ହିଁରେ ହିଁ ଅପସନ୍ରେ କ୍ଲିକ୍ କରନ୍ତୁ। ଫାର୍ଷ୍ଟରେ ହିଁ ଆମର UIDI ସାର୍ଟିଫିକେସନ୍ ଫର୍ ଅପରେଟର୍ ଆଣ୍ଡ ସୁପରଭାଇଜର୍ ଆମକୁ ସିଲେକ୍ଟ କରିବାର ଅଛି। ତ ସିଲେକ୍ଟ କରିଦେଉଛି। ତାପରେ ଏଠାରେ ଆପଣମାନଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ତ କେଉଁ ଲାଙ୍ଗୁଏଜ୍ରେ ଆପଣମାନଙ୍କର ଏକ୍ଜାମ୍ଟି ଦେବାକୁ ଚାହୁଁଛନ୍ତି ତାହା ସିଲେକ୍ଟ କରିପାରିବେ। ତ ମୁଁ ଓଡ଼ିଆ କରିଦେଇଛି। ତାପରେ ଏଠାରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଯେ ଆପଣମାନଙ୍କର ଏନ୍ରୋଲମେଣ୍ଟ ଏଜେନ୍ସି କୋଡ଼, ମାନେ ଆପଣମାନଙ୍କୁ ଏନ୍ରୋଲମେଣ୍ଟ ଏଜେନ୍ସି ସିଲେକ୍ଟ କରିବାର ଥାଏ। ତ ଏଥିରେ ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଥାଏ ଯେ ଆମେମାନେ କେଉଁ ଏନ୍ରୋଲମେଣ୍ଟ ଏଜେନ୍ସିଙ୍କର ନମ୍ବର ଦେବୁ। ତ ଦେଖନ୍ତୁ ଯେଉଁ ବି ଏଜେନ୍ସି ସହିତ ମିଶିକି କାମ କରିବାକୁ ଚାହୁଁଛି, ଲାଇକ୍ ମୋର CIC ID ଅଛି, ମାନେ ମୁଁ CIC ସହିତ ମିଶିକି ହିଁ କାମ କରିବାକୁ ଚାହୁଁଛି ବା କରୁଛି, ତ ବେସିକାଲି ଏଠାରେ ଆପଣମାନଙ୍କୁ CIC ବି ଅପସନ୍ ମିଳିଯିବ। ତ ମୋଷ୍ଟଲି ମୁଁ ଦେଖିଛି ବହୁତ ଲୋକ CIC ଏନ୍ରୋଲମେଣ୍ଟ ଏଜେନ୍ସି ଥ୍ରୁରୁ ହିଁ ଆଧାର ଅପରେଟର୍ ହୋଇଥାନ୍ତି। ତ ବେସିକାଲି ଆପଣ ଏଥିରେ CIC ଗଭର୍ଣ୍ଣମେଣ୍ଟ ବା ଆପଣଙ୍କ ଏନ୍ରୋଲମେଣ୍ଟ ଏଜେନ୍ସି କୋଡ଼ ମୁଁ କହୁଛି 206, ଏହାକୁ ସିଲେକ୍ଟ କରିପାରିବେ। ତ ଏହା ସିଲେକ୍ଟ କଲାପରେ ଆପଣଙ୍କୁ ତଳକୁ ଆସିଯିବାର ଅଛି। ତଳେ ତ ଅଲରେଡ଼ି ସବୁ ଇନଫର୍ମେସନ୍ ଆପଣଙ୍କର ଦିଆହୋଇଛି, ବାସ୍ ଆପଣମାନଙ୍କୁ ଏଠାରେ ଆପଣଙ୍କର ଯେଉଁ ପ୍ରିଫରେନ୍ସ ଷ୍ଟେଟ୍, ପ୍ରିଫରେନ୍ସ ସିଟି ଆଉ ଯେଉଁ ପ୍ରିଫରେନ୍ସ ଟେଷ୍ଟ ସେଣ୍ଟର ତାହା ସିଲେକ୍ଟ କରିବାର ଅଛି। ତ ମୁଁ ଏଠାରେ ସିଲେକ୍ଟ କରିଦେଉଛି। ତ ଷ୍ଟେଟ୍ ହେବ ଆମର ଓଡ଼ିଶା, ଡିଷ୍ଟ୍ରିକ୍ଟ ହେବ ଆପଣଙ୍କର ବା ସିଟି ହେବ ଆପଣଙ୍କର ସମ୍ବଲପୁର। ଆପଣ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଏଠାରେ 2 ଆସୁଛି, ତ ବେସିକାଲି ମୁଁ NSEIT ଲିମିଟେଡ୍ ସମ୍ବଲପୁରକୁ ସିଲେକ୍ଟ କରିଦେଉଛି। ତାପରେ ଆପଣମାନଙ୍କୁ ଜଷ୍ଟ ସେଭ୍ କରିଦେବାର ଅଛି। ସେଭ୍ କଲାପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ପେଜ୍ଟି ଆସିଯିବ। ତ ଏଠାରେ ଆପଣମାନଙ୍କର ପ୍ରପର୍ ଇନଫର୍ମେସନ୍ ଯାହା ବି ଆପଣ ଏଣ୍ଟର କରିଛନ୍ତି ତାହା ଆସିଯାଇଛି ଆଧାରରୁ ଅଥେଣ୍ଟିକେଟ୍ ହୋଇକି। ତ ବେସିକାଲି ଏହାକୁ ଆପଣ ସବମିଟ୍ କରିବାର ଅଛି। ତ ସବମିଟ୍ କରିବା ପୂର୍ବରୁ ଏଠାରେ ଦେଖନ୍ତୁ ଡିକ୍ଲାରେସନ୍ ଆସୁଛି। ତ ସିମ୍ପଲି ଏଇ ଡିକ୍ଲାରେସନ୍ରେ ଟିକ୍ କରିକି ଆପଣ ଫାଇନାଲ୍ ସବମିଟ୍ କରିପାରିବେ। ତ ଏବେକା ସମୟରେ ଆମର ଫାଇନାଲ୍ ସବମିଟ୍ ହୋଇଯାଇଛି। ଏବେ କରିବା ଆମମାନଙ୍କର
ପେମେଣ୍ଟ ତ ପେମେଣ୍ଟ ଆପଣ ଅନଲାଇନ୍ରେ କରିବେ, ଅନଲାଇନ୍ରେ ପେମେଣ୍ଟ କଲା ପରେ ହିଁ ବାକି ସବୁ ଅପସନ୍ ଆପଣମାନଙ୍କୁ ଆସିଥାଏ। ତ ଏହା ଜରୁରୀ ଅଟେ, ତ ଆପଣ ଫାଷ୍ଟ ପେମେଣ୍ଟ କରିବାକୁ ପଡ଼ିବ। ତ ପେମେଣ୍ଟ କରିବା ପାଇଁ ଦେଖନ୍ତୁ ଏଠାରେ ଦୁଇଟି ଅପସନ୍ ଆସୁଛି, ଗୋଟେ ହେଉଛି ଅନଲାଇନ୍, ଗୋଟେ ଅଲରେଡ଼ି ପେଡ଼। ତ ଆମକୁ ଫାଷ୍ଟ ଟାଇମ୍ ପେମେଣ୍ଟ କରିବାର ଅଛି, ତ ସିମ୍ପଲି ମୁଁ ଅନଲାଇନ୍ରେ ସିଲେକ୍ଟ କରିଦେଉଛି ଆଉ ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରିଦେଉଛି। ତାପରେ ଏଠାରେ ଓକେ କରିଦିଅନ୍ତୁ। ତ ଦେଖନ୍ତୁ SBI ପେର ପେମେଣ୍ଟ ଗେଟୱେଟି ଆସିଯାଇଛି। ତ ଏଠାରେ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା UPI ମାଧ୍ୟମରେ ପେମେଣ୍ଟ କରିପାରିବେ। ତ ଦେଖନ୍ତୁ ମୁଁ ପେମେଣ୍ଟ କରିଦେଇଛି, ଆଉ ପେମେଣ୍ଟ ସକ୍ସେସ୍ ହେଲା ପରେ କିଛି ଏଇଭଳିଆ ଆପଣମାନଙ୍କୁ ଇଣ୍ଟରଫେସ୍ ଆସିବ ଆଉ ପେମେଣ୍ଟଟି ଆପଣଙ୍କର ଆପ୍ରୁଭ୍ ହୋଇଯିବ। ତେବେ ପେମେଣ୍ଟ ଆପଣମାନଙ୍କୁ 470 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଫାର୍ଷ୍ଟ ଟାଇମ୍। ଆଉ ଆପଣମାନଙ୍କର ଯଦି ଫେଲ୍ ହେଉଛନ୍ତି ତ ନେକ୍ସଟ ଟାଇମ୍ ଆପଣଙ୍କୁ ଏକ୍ଜାମିନେସନ୍ ଫି ଆଉ ଥରେ ପେମେଣ୍ଟ କରିବାକୁ ପଡ଼ିଥାଏ। ସୋ ଆମର ଆମାଉଣ୍ଟ ପେଡ଼୍ ହୋଇଯାଇଛି। ଏବେ କରିବା ଆମର ସ୍ଲଟ୍ ବୁକିଂ। ତ ବା ସ୍ଲଟ୍ ବୁକିଂ ବା ସିଟ୍ ବୁକିଂ ସବୁବେଳେ ଆପଣମାନଙ୍କୁ ଟିକେ ଧ୍ୟାନ ଦେବାର ଅଛି। ଆପଣଙ୍କ ଏରିଆରେ ଯଦି ସିଟ୍ ଆଭେଲେବୁଲ୍ ଅଛି ବା ଯେଉଁ ସେଣ୍ଟର୍ରେ ସିଟ୍ ଆଭେଲେବୁଲ୍ ଅଛି ତାହେଲେ ଆପଣଙ୍କୁ ଜଲ୍ଦି ମିଳିଯିବ, ନହେଲେ ବି ଆପଣମାନଙ୍କୁ ପାଖାପାଖି 10-15 ଦିନ ୱେଟ୍ କରିବାକୁ ପଡ଼ିବ। ବିକଜ୍ ବହୁତ ଜାଗାରେ ଏହା ପ୍ରୋବ୍ଲେମ୍ ଆସିଥାଏ ଯେ ସିଟ୍ ହିଁ ଠିକ୍ ଟାଇମ୍ରେ ମିଳିନଥାଏ। ତ ଆପଣମାନଙ୍କୁ ୱରି ହେବାର ନାହିଁ, ଆପଣଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ଆଉ ଡେଲି ବେସିସ୍ରେ ଆପଣ ଚେକ୍ କରୁଥାନ୍ତୁ ଯେଉଁ ଡେଟ୍ରେ ବି ଆପଣଙ୍କୁ ସ୍ଲଟ୍ ମିଳୁଛି ଆପଣ ବୁକ୍ କରିପାରିବେ। ତ ଏହା ରହିଲା ଆପଣମାନଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଆମର ରେଜିଷ୍ଟ୍ରେସନ୍ ଏବେକା ସମୟରେ କମ୍ପ୍ଲିଟ୍ ହୋଇସାରିଛି। ଏବେ କଥା ହେବା ଏହା ପରେ ଆପଣ କେମିତି ପ୍ରିପେୟାର ହୋଇପାରିବେ ଏଇ ଯେଉଁ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ, କେମିତି କ'ଣ ପ୍ରିପେୟାର ହୋଇପାରିବେ। ତ ଏଥିପାଇଁ ଆପଣ ଦେଖନ୍ତୁ ଏଠାରେ ମୋକ୍ ଏକ୍ଜାମିନେସନ୍ର ଅପସନ୍ ଦେଇଛି, ଯେଉଁଥିରେ କି ଆପଣମାନେ ପ୍ରାକ୍ଟିକାଲ୍ ଟେଷ୍ଟ କରିପାରିବେ ଯେ ଆପଣମାନଙ୍କର ନଲେଜ୍ କେମିତି ଅଛି, ଆପଣ କେମିତି ସ୍କୋର କରିପାରୁଛନ୍ତି। ତ ଏଠାରେ ବେସିକାଲି ଆପଣମାନଙ୍କୁ କିଛି ଗାଇଡ଼ଲାଇନ୍ ଦିଆଯାଇଛି ଯାହାକି ଆପଣମାନେ ନିହାତି ଭାବରେ ଜାଣି ରଖିବା କଥା। ଦେଖନ୍ତୁ ଯଦି ଆପଣମାନଙ୍କର ମାର୍କ ଯେଉଁ ବି ଏକ୍ଜାମ୍ ଦେଉଛନ୍ତି ସେଥିରେ ଆପଣ 55-70% ଭିତରେ ରଖୁଛନ୍ତି ତାହେଲେ ଆପଣମାନଙ୍କୁ ଅପରେଟର୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯାଇଥାଏ। ଆଉ ଯଦି ଆପଣମାନଙ୍କର ମାର୍କ 70% ବା 70%ରୁ ଅଧିକ ରହିଛି ତାହେଲେ ଆପଣମାନଙ୍କୁ ସୁପରଭାଇଜର୍ର ସାର୍ଟିଫିକେଟ୍ ଦିଆଯାଇଥାଏ। ଆଉ ଯଦି ଆପଣମାନଙ୍କର ମାର୍କଟି 55ରୁ କମ୍ ରହିଯାଇଛି ସେ କେସ୍ରେ ଆପଣମାନେ କ୍ୱାଲିଫାଏ କରିପାରନ୍ତିନି ଆଉ ଆପଣମାନଙ୍କୁ ପୁଣି ଥରେ ରିଟେଷ୍ଟ ବା ଆଉ ଥରେ ଟେଷ୍ଟ ଦେବାକୁ ପଡ଼ିଥାଏ। ତ ଏହା ତ ରହିଲା ଆପଣମାନଙ୍କର ସାର୍ଟିଫିକେଟ୍ର ଯେଉଁ ପ୍ରୋସେସ୍। ତ ଏବେକା ସମୟରେ ଦେଖନ୍ତୁ ଆପଣମାନେ ଯଦି ଏକ୍ଜାମ୍ର ପ୍ରାକ୍ଟିକାଲ୍ ଟେଷ୍ଟ କରିବାକୁ ଚାହୁଁଛନ୍ତି ତ ଏଠାରେ ହିଁ ଅପସନ୍ ମିଳିଯାଉଛି। ତ ଏଠାରେ ବେସିକାଲି ଆପଣଙ୍କୁ ଆସିକି ଏଠାରେ ବେସିକାଲି 110 କ୍ୱେଶ୍ଚିନ୍ ଆସିଥାଏ ଯାହା ପାଇଁ କି ଆପଣମାନଙ୍କୁ 110 ମିନିଟ୍ ଟାଇମ୍ ଦିଆଯାଇଥାଏ। ତ ସିମ୍ପଲି ଏଠାରେ ଯେତେବେଳେ ଆପଣ ଷ୍ଟାର୍ଟ ଦ ଟେଷ୍ଟ କରୁଛନ୍ତି ଆପଣଙ୍କୁ ଏଠାରେ ସିଲେକ୍ଟ କରିବାର ଅଛି ଆଧାର ଅପରେଟର୍ ଆଣ୍ଡ ସୁପରଭାଇଜର୍। ତାପରେ ଏଠାରେ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିବ, ଆପଣମାନଙ୍କୁ ଏଠାରେ ଗୋଟିଏ ଠିକ୍ ଆନ୍ସର୍ ସିଲେକ୍ଟ କରିକି ନେକ୍ସଟ କରିବାକୁ ପଡ଼ିବ। ତ ଏଇ ପ୍ରୋସେସ୍ରେ ହିଁ ଆପଣମାନେ ଟେଷ୍ଟର ପାଇଁ ପ୍ରାକ୍ଟିସ୍ କରିପାରିବେ। ତା ଛଡ଼ା ଯେତେବେଳେ ଆପଣ ସବମିଟ୍ କରୁଛନ୍ତି ତା ଆପଣଙ୍କର ସ୍କୋର କାର୍ଡ଼ ମଧ୍ୟ ଜଣାଇଦେବ ଯେ ଆପଣ କେତେ ମାର୍କରୁ କେତେ ମାର୍କ ରଖୁଛନ୍ତି। ତ ଏହା ରହିଛି ଆଧାର ଅପରେଟର୍ ବା ସୁପରଭାଇଜର୍ ହେବା ପାଇଁ ସାର୍ଟିଫିକେଟ୍ର ଆପ୍ଲାଏ ପ୍ରୋସେସ୍। ତ ଆଶା କରୁଛି ଆଜିର ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜ୍ଫୁଲ୍ ହୋଇଥିବ। ତେବେ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାବା ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ଧନ୍ୟବାଦ।